ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ 2022 ବର୍ଷ ଆପଣମାନଙ୍କ ଜୀବନରେ ମଙ୍ଗଳମୟ ହେଉ। ପ୍ରଭୁ ଜଗତନ୍ନାଥ ଜଗନ୍ନାଥ ସାରା ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ଏତିକି ଆରମ୍ଭ କରୁଛି 2022 ବର୍ଷର ଭାଗ୍ୟଫଳ। ଦର୍ଶବନ୍ଧୁ, 2022 ବର୍ଷର ଭାଗ୍ୟଫଳରେ ଆମେ ଆଜି ଆଲୋଚନା କରିବା ତୁଳାରାଶି ସମ୍ପର୍କରେ। ତୁଳାରାଶିର 2022 ବର୍ଷର ଭାଗ୍ୟ ଭବିଷ୍ୟତ କ'ଣ ଅଛି ଆସନ୍ ଜାଣିବା। ତୁଳାରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2022 ବର୍ଷ ମଙ୍ଗଳମୟର ଯୋଗ ରହିଛି। ପ୍ରାରମ୍ଭରୁ ପଞ୍ଚମ ସ୍ଥାନରେ ବୃହସ୍ପତି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଫଳ ପ୍ରଦାନ କରିବେ। ମାନ ସମ୍ମାନ ଯଶ କ୍ଷତି ବୃଦ୍ଧି ହେବା ସହିତ ଧନ ଧାନ୍ୟର ଅଧିକାରୀ ହେବେ ଏବଂ ବିଶେଷ ଭାବରେ କର୍ମ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଆହୁରି ବିପଦ ଅଗ୍ରସର ଆଗକୁ ହେବେ ଏବଂ ନୂତନ ବ୍ୟବସାୟ ପ୍ରତି ଆଗ୍ରହ ସୃଷ୍ଟି ହେବ। ଧନ ଧାନ୍ୟର ଆଗମନ ରହିବ ଏବଂ ବିଭିନ୍ନ ସୂତ୍ରରୁ ଅର୍ଥ ଲାଭର ଯୋଗ ସୂଚନା ଦେଖାଦେବ ଏବଂ ଗୃହ ନିର୍ମାଣ ଏବଂ ବିଶେଷ କରି ରୋଗବ୍ୟାଧି ପୀଡ଼ାରୁ ଆପଣ ରକ୍ଷାପ୍ରାପ୍ତି ହେବେ। ପାରିବାରିକ ପରିସ୍ଥିତି ଆପଣଙ୍କ ପାଇଁ ଯେଉଁଟା ସହଯୋଗୀ ହେବ ଏବଂ ପିଲାମାନଙ୍କ ପ୍ରତି ଥିବା ଦୁଃଖ ଦୂରୀଭୂତ ହେବ। ମାନସିକ ବିଷାଦଗ୍ରସ୍ତରୁ ଆପଣ ରକ୍ଷାପ୍ରାପ୍ତି ହେବେ ଏବଂ ଯେଉଁଟାକି ଆପଣ ହସର ଖୁସିର ଆଶ୍ର ଭିତରେ ସମୟ କାଟିବେ। ଦାମ୍ପତ୍ୟ ସୁଖ ଅର୍ଜନ ହେବ ଏବଂ ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ କର୍ମୀ ନିଯୁକ୍ତି ହେବେ। ମାନ ସମ୍ମାନ ଯଶ କ୍ଷତି ବୃଦ୍ଧି ସହିତ ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ରାଜନୈତିକ ଦୃଷ୍ଟିରୁ ଆପଣଙ୍କର ନିହାତି ଭାବରେ କିଛି ମଙ୍ଗଳମୟର ଯୋଗ ଦେଖାଦେବ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ ଏବଂ ସାମାଜିକ ସ୍ତରରେ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ ଏବଂ ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ଦୂରଦୂରାନ୍ତର ସ୍ଥାନକୁ ଆକସ୍ମିକ ଯାତ୍ରା, ଯାନବାହନର ସୁଖ ଏବଂ ବିଶେଷ କରି ସୁଖାଦ୍ୟ ଭୋଜନ, ବନ୍ଧୁଗୃହ ଯାତ୍ରା ଏବଂ ବିଭିନ୍ନ ଧାର୍ମିକ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ଯୋଗଦାନ ଏବଂ ବିବାହ ପରି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଏବଂ ବେକାରୀ ସମସ୍ୟାକୁ ନେଇ ଚିନ୍ତା ଦୂର ଏବଂ ବିଦେଶ ଯାତ୍ରା ପରି ସୁଯୋଗ, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସହିତ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଯେଉଁଟାକି ବହୁତ ଶୁଭଫଳ ଅଛି ଏବଂ ଏମାନେ ଏମାନଙ୍କର ଭବିଷ୍ୟତ ଗଢ଼ିବାରେ କୌଣସି ବାଧା ସୃଷ୍ଟି ହେବ ନାହିଁ ଏବଂ ବିଶେଷ କରି ଆପଣଙ୍କର ବକେୟା ଅର୍ଥ ନିଶ୍ଚିତ ହସ୍ତଗତ ହେବ। ଋଣଗ୍ରସ୍ତ ଜୀବନ ରକ୍ଷାପ୍ରାପ୍ତି ହେବେ। ଆକସ୍ମିକ ଧନ ଲାଭର ଯୋଗ ସୂଚନା ରହିଛି। ଜାଗା, ଜମି, ଭୂମି କାରବାରରେ ଅତ୍ୟନ୍ତ ସଫଳତା ଏବଂ ବିଶେଷ ଭାବରେ ଆପଣଙ୍କର କିଛି କୃଷିଜାତ ଦ୍ରବ୍ୟ ଲାଭାନ୍ୱିତ ହେବ ଏବଂ ଖଣିଜ ପଦାର୍ଥ, ଜଙ୍ଗଲ ଜାତୀୟ ପଦାର୍ଥ, ଗୃହପାଳିତ ପଶୁ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା। ଭୂସମ୍ପଦ କାରବାରରେ ସଫଳତା, ନୂତନ ଜାଗା ଜମିଭୂମି କ୍ରୟ କରିବାର ସୁଯୋଗ ପ୍ରାପ୍ତି ହେବେ ଏବଂ ଅଧା ନିର୍ମାଣ କାର୍ଯ୍ୟ ପୂରା ହେବ। ପ୍ରତ୍ୟେକଟି ଆଶା, ବିଶ୍ୱାସ, ସ୍ୱପ୍ନ ଆପଣଙ୍କର ସାକାର ହେବ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ଉପାଧି କ୍ଷେତ୍ରରେ ଅତ୍ୟନ୍ତ ଯୋଗ୍ୟ ବିବେଚିତ ହେବେ ଏବଂ ଗୃହିଣୀମାନଙ୍କ ପାଇଁ ଅତ୍ୟନ୍ତ ପ୍ରଶଂସନୀୟର ଯୋଗ ରହିଛି। ଏମାନେ ପ୍ରାୟତଃ ନିଜ ପ୍ରତି ଧ୍ୟାନ ଦେବା ସହିତ ଗୃହ ପ୍ରତି ଧ୍ୟାନ ଦେବେ ଏବଂ ଆଉ ଜଣେ ଭଲ ଗୃହିଣୀ ଭାବରେ ସୁନ୍ଦର ସୌଭାଗ୍ୟ ସ୍ଥାପନ କରିପାରିବେ ଏବଂ ବିଶେଷ କରି କନ୍ୟାମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଏମାନେ ଘରର ଯେଉଁଟାକି ନିଜ ସ୍ଥାନ ଠାରୁ ବା ଅନେକାଂଶ ଦୂରରେ ନିଜର ସୌଭାଗ୍ୟ ଅର୍ଜନ କରିପାରିବେ। ବିଶେଷ କରି ଓଡ଼ିଶାର ଦକ୍ଷିଣ ବିଭାଗରେ ଏମାନଙ୍କର ସୌଭାଗ୍ୟ ଅର୍ଜନ କରିବାର ସୁଯୋଗ ପ୍ରାପ୍ତି ହେବେ। ଗୃହ ଭୂମି ଲାଭ ହେବାର ଯୋଗ ସୂଚନା ରହିଛି। ଦୂରେଇ ଥିବା ଲୋକ ଆପଣ ରହିପାରିବେ। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ପାଇଁ ଯେଉଁଟା ଯାନବାହନ କ୍ରୟ କରିବାର ନୂତନ ଚିନ୍ତାଧାରା ମୁଣ୍ଡ ଭିତରକୁ ଆସିବ, ହେଲେ ବି ଆପଣ ସାଫଲ୍ୟମଣ୍ଡିତ ହୋଇପାରିବେ ନାହିଁ। କାହିଁକିନା ଆପଣଙ୍କ ପାଇଁ କିଛି ନୂତନ ଜଞ୍ଜାଳ ଆପଣଙ୍କ ଜୀବନ ପ୍ରତି ଯେଉଁଟା କଷ୍ଟର ଭାବରେ ଜାଗ୍ରତ ହେବ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ତୁଳାରାଶି ପାଇଁ ଯେଉଁଟା ଶେଷ ମୁମେଣ୍ଟ ବେଳକୁ କିଛି ଅଳ୍ପାଂଶରେ ଦୁଃଖ ରହିଛି ଆଉ ଅନେକାଂଶରେ ସୁଖ ମଧ୍ୟ ରହିଛି। ସୁଖ ଦୁଃଖକୁ ନେଇ ଏ ସଂସାର ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳାରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ଗୋଲାପୀ ରଙ୍ଗ ଏବଂ ଶୁଭ ଦେବ ଏବଂ ଦେବତା ଲକ୍ଷ୍ମୀ ନାରାୟଣ ଏବଂ ଶୁଭ ବାର ହେଉଛି ଶୁକ୍ରବାର। ତେଣୁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ କିମ୍ବା ଗୁରୁବାର ଦିନ ମହାଲକ୍ଷ୍ମୀଙ୍କୁ ଯେଉଁଟା ଛେନା ବୃନ୍ଦା ଭୋଗ ଲଗାଇ ପାରିବେ ଏବଂ ମହାଲକ୍ଷ୍ମୀ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରି ଯେଉଁଟା ତୁଳସୀ ଅର୍ପଣ କରିପାରିବେ ନାରାୟଣଙ୍କୁ ଏବଂ ବିଶେଷ ଭାବରେ ଆପଣଙ୍କର ଧଳା ପୁଷ୍ପ ଏବଂ ଆପଣଙ୍କର ଯେଉଁଟା ଅରୁଆ ଡାଲମା ଖେଚେଡ଼ି ଏସବୁ ରାନ୍ଧି ମଧ୍ୟ ଆପଣ ଭୋଗ କରିପାରିବେ ଏବଂ ପିତାମାତା ଗୁରୁଜନଙ୍କୁ ଆପଣ ନୂତନ ବସ୍ତ୍ର ପରିଧାନ କରିବାର ସୁଯୋଗ ପ୍ରାପ୍ତି କରାଇବେ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ ମଥାରେ ଚନ୍ଦନ ଟିପ ଲଗାଇ
ତୁଳସୀ ଚଉରାମୂଳରେ ବର୍ଷ ସାରା ଯଦି ଜଳଦାନ କରିବେ ଆପଣଙ୍କର ମଙ୍ଗଳମୟ ହେବ, ବର୍ଷଟି ବହୁତ ଆନନ୍ଦ ଉଲ୍ଲାସରେ କଟିବ, ଦିନଗୁଡ଼ା ପ୍ରାୟତଃ ଅତ୍ୟନ୍ତ ମଙ୍ଗଳମୟ ହେବ। ତ ଦର୍ଶକ ବନ୍ଧୁ, ଏ ଥିଲା 2022 ବର୍ଷର ତୁଳା ରାଶିର ଭାଗ୍ୟ ଭବିଷ୍ୟତର ଯେଉଁଟା ଭାଗ୍ୟ ଭବିଷ୍ୟ ଫଳ ଆପଣମାନେ ତ ଶୁଣିନେଲେ। ଯଦି ଆପଣମାନଙ୍କ ଜନ୍ମ ଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ଯୋଗାଯୋଗ କରିପାରିବେ। ମୋ ନମ୍ବରଟି ହେଲା 9939371344 02। ଏଇ ନମ୍ବରରେ ଯୋଗାଯୋଗ କରି ଆପଣ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିପାରିବେ। କାର୍ଯ୍ୟକ୍ରମକୁ ଏଠି ରଖୁଛି। ବିଦାୟ ପୂର୍ବରୁ 2022 ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଆପଣ ଲାଭ କରନ୍ତୁ। ଏତିକି କହି କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।